ଆଳୁ ପରଟା ବନେଇବା ପାଇଁ ମୁଁ ଏମିତି ଅଟାକୁ 1 ଚାମଚ ତେଲ ଟିକେ ଲୁଣ ଦେଇକି ଏମିତି ଚକଟି ନେଇଛି। ଆଳୁ 2ଟା ଆଳୁକୁ ସିଝେଇକି ଏମିତି ଚକଟି ନେଇଛି। ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜକୁ ଛୋଟ ଛୋଟ କରି କାଟି ନେବେ। ତ ଚକଟି ରଖିଥିବା ଆଳୁରେ ମୁଁ ଏଠି 1 ଟିସ୍ପୁନ୍ ଦେଇଦେଉଛି ଚାଟ୍ ମସଲା, 1 ଟିସ୍ପୁନ୍, ହାଫ୍ ଟିସ୍ପୁନ୍ ଭଜା ଲଙ୍କା ଜିରାର ଗୁଣ୍ଡ, 1 ଚାମଚ ଲୁଣ ଦେଇକି ଏମିତି କଟା ଧନିଆ ପତ୍ର, କାଟି ରଖିଥିବା କଞ୍ଚା ଲଙ୍କା, ଫାଇନ୍ ଚପ୍ କରିକି 2ଟି ପିଆଜକୁ ଏମିତି ନେଇଛି। ସବୁତକ ଭଲ ଭାବରେ ଏମିତି ଗୋଳେଇ ନେବା। ଆଳୁ ପିଆଜ ସମସ୍ତଙ୍କୁ ଏମିତି ମିଶାଇ ନେବା। ଦେଖନ୍ତୁ ଭଲ ଭାବରେ ମୁଁ ଆଳୁ ମସଲାଟି ବନେଇ ନେଇଛି। ତ ଆମେ କ'ଣ କରିବା ଏବେ, ଏହାକୁ ଏମିତି ବଲ୍ ବଲ୍ କରିକି ନେଇନେବା। ଯେହେତୁ ଆମେ ଏଇଟାକୁ ପୁର ଦେବା ଅଟାରେ, ତ ଏମିତି ଆଗରୁ ବଲ୍ ବଲ୍ କରିକି ନେଇନେବା। ତ ବଲ୍ ପ୍ରସ୍ତୁତ କଲା ପରେ ଆମେ ଏବେ ବେଲି ନେବା। ମୁଁ ଯେଉଁ ଅଟାକୁ ଚକଟି ରଖିଥିଲି ତାହାକୁ ଏମିତି ରୁଟି ସେପ୍ରେ ବେଲି ନେବା। ଏମିତି ଅଟା ଦେଇକି ରୁଟି ସେପ୍ରେ ଗୋଲ ସେପ୍ରେ ବେଲି ନେବା। ବର୍ତ୍ତମାନ ରଖିଥିବା ଆଳୁ ପୁରକୁ ଏମିତି ଦେଇକି ଚାରିପଟୁ ଏମିତି ତାକୁ ପୁରଟାକୁ ଭିତରେ ରଖିନେବା, ଚାରିପଟୁ ବନ୍ଦ କରିଦେବା। ମଣ୍ଡା ପିଠା ଟାଇପ୍ର ଏମିତି ଦେଇକି ହାତରେ ଆସ୍ତେ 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 ଆସ୍ତେ, ବେଶୀ ପ୍ରେସ୍ କରିବେନି, ନହେଲେ ଆଳୁ ପୁରଟି ବାହାରକୁ ବାହାରିଯିବ। ଆସ୍ତେ ଆସ୍ତେ ଏମିତି ଅଟା ଦେଇକି ଏମିତି ଚାରିପଟୁ ପ୍ରେସ୍ କରିନେବା। ବର୍ତ୍ତମାନ ଏବେ ଆସ୍ତେ ଆସ୍ତେ ବେଲିବା ତାକୁ। ଦେଖନ୍ତୁ ଆସ୍ତେ ଆସ୍ତେ କି ବେଲିବେ, ନହେଲେ ରୁଟି ସାଇଡ଼୍ରୁ ଆମର ଯେଉଁ ପୁର ଦେଇଛେ ଆଳୁ ସେଗୁଡ଼ିକ ବାହାରିଯିବ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ବେଲା। ତ ଏବେ ଫ୍ଲେମ୍କୁ ଅନ୍ କରି ଗୋଟେ ତାୱା ନେଇଯିବା। ତାୱା ଗରମ ହେଲା ପରେ ବେଲି ରଖିଥିବା ପରଟାକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କଲେ ପରଟାଟି ଜଳିଯିବ। ତ ଗୋଟେ ପଟେ ଦେଖନ୍ତୁ ଏମିତି ଗୋଟେ ପଟେ ହେଲା ପରେ ଆଉ ଗୋଟେ ପଟେ ଓଲଟେଇ ଦେବା। ତ ଏବେ 1 ସ୍ପୁନ୍ ତେଲ ଦେଇଦେବା। 2 ପଟ ଯାକ ସେକି ହେଇସାରିଲା ପରେ ଆମେ ଏମିତି 1ରୁ 1.5 ସ୍ପୁନ୍ ତେଲ ନେଇ ନେବା। ତେଲ ଦେଇକି ଆକୁ ଭଲକି ଓଲଟେଇ ନେବା। ଦେଖନ୍ତୁ ପରଟାଟି ଭଲ ଭାବରେ ସିଝି ଆସିଛି। ତ ବର୍ତ୍ତମାନ ହେଇଯାଇଛି ଆମର ପରଟା। 2 ପଟ ସାଇଡ଼କୁ ଭଲ ଭାବରେ ଏମିତି ଓଲଟେଇକି ସେକି ନେବା। ବର୍ତ୍ତମାନ ପରଟାଟିକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏମିତିଆ ଆଳୁ ପରଟାକୁ ଆମେ ଦହି ସହିତ ଖାଇପାରିବା। ଦହିରେ ଚିନି ଦେଇକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ ପରଟାଟି ବର୍ତ୍ତମାନ କେତେ ସ୍ମୁଥ୍ ହେଇଛି। ଭିତରେ ଆଳୁ ପିଆଜର ଯେଉଁ ପୁର ଦେଇଥିଲେ ମଧ୍ୟ କେତେ ସୁନ୍ଦର ଅଛି। ଆପଣ ଏମିତି ଘରେ ବନାନ୍ତୁ ଆଳୁର ପରଟା, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ।